ଖାଲି ସୁଟିଂ ନ କରନ୍ତୁ, ଗୋଟେ ତେଲୁଗୁ ଓଡ଼ିଆ ଫିଲ୍ମ ଗୋଟେ କୋଲାବୋରେସନ୍ ହଉ, ନାଇଁ ସେମାନେ ମାନେ ଅଲୁ ଅର୍ଜୁନ ବୁଧାଇତେ ମାନେ ଏକାଠି ଥାଆନ୍ତୁ, ଗୋଟେ ଅଲଗା ଖେଳ ହବ। ଅର୍ ଡେଲିଭରି ବଏ ଝୁକେଗା ନାହିଁ ନ୍ୟାଚୁରାଲି। ଏଡ଼େ ଆମର ନେବର ସେ ତେଲୁଗୁ ଫିଲ୍ମ ମାନେ, କିନ୍ତୁ ଭାବନ୍ତୁ ସେମାନେ ଅସ୍କର ପର୍ଯ୍ୟନ୍ତ ପହଞ୍ଚିଲେଣି। ଏଡ଼େ ବିଶାଳ ଫିଲ୍ମ ଅଲୁ ଅର୍ଜୁନଙ୍କ ଫିଲ୍ମ, ଆଉ ଗୋଟେ ସିକ୍ୱେଲ୍ ଆମ ମାଲକାନରେ ଖୁସି ହବ, ତା ମାନେ ଆମର ଗୌରବ କଥା। ଆଉ ମୁଁ ଆଶା କରୁଛି ସେମାନେ ଦେଖନ୍ତୁ, ପର୍ଯ୍ୟଟନ ଆମର ବଢ଼ୁ, ଫିଲ୍ମ ଆହୁରି ସୁଟିଂ ହଉ। ଆଉ ଗୋଟେ ଖାଲି ସୁଟିଂ ନ କରନ୍ତୁ, ଗୋଟେ ତେଲୁଗୁ ଓଡ଼ିଆ ଫିଲ୍ମ ଗୋଟେ କୋଲାବୋରେସନ୍ ହଉ, ନାଇଁ ସେମାନେ ମାନେ ଅଲୁ ଅର୍ଜୁନ ବୁଧାଇତେ ମାନେ ଏକାଠି ଥାଆନ୍ତୁ, ଗୋଟେ ଅଲଗା ଖେଳ ହବ। ଇଏ ହେଡ଼ଲାଇନ୍ ଦିଅ, ହେଡ଼ଲାଇନ୍ ମିଳିଗଲା ଆଗକୁ। ନା ମୁଁ ପୁଷ୍ପରାଜ ଝୁକେଗାନି, ମୁଁ କହିବି ଡେଲିଭରି ବଏ ଇଦ୍ ନାହିଁ, ଆଜି ପୁଣି ଇଦ୍, ରମଜାନ ନାହିଁ, ଇଏ ନାହିଁ, ଅର୍ ଡେଲିଭରି ବଏ ଝୁକେଗା ନାହିଁ, ତମେ କହିଦେଲ ଆଉ।